ତ ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ସୋ ଆଜିର ଭିଡ଼ିଓରେ ଆମେ ଜାଣିବା ଓଡ଼ିଆ ବ୍ୟାକରଣର କିଛି ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁ ସହିତ ଡିପ୍ଲି କନସେପ୍ଟ ଆମେ ଆଲୋଚନା କରିବା। ସୋ ଆପଣମାନେ ଓଡ଼ିଶାରେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିଲେ ମଧ୍ୟ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯେପରି ଓଟେଟ୍, ଓଷ୍ଟେଟ୍, ଜେଟିଏସ୍, ଏସ୍ଏସ୍ବି, ଆର୍ଆଇ ଭଳି ଏକ୍ଜାମ୍ ପାଇଁ ମଧ୍ୟ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ସୋ ଡେରି ନକରି ଆମେ ଆରମ୍ଭ କରିବା। ସୋ ଲେଟ୍ ଷ୍ଟାର୍ଟ। ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, ନିଆଁ ହୁତୁ ହୁତୁ ଜଳୁଛି। ତାହେଲେ ଯେଉଁ ହୁତୁ ହୁତୁ ପଦଟି କେଉଁ ପଦ ଅଟେ? ଅପସନ୍ ଏ ଦେଇଛି ସର୍ବନାମ, ବି ଦେଇଛି କ୍ରିୟା, ସି ଦେଇଛି ବିଶେଷଣ, ଡି ଦେଇଛି ବିଶେଷ୍ୟ। ତାହେଲେ ପ୍ରଥମେ ଆମେ ପ୍ରଶ୍ନ ପଚାରିବା, କିଏ ଜଳୁଛି ନା ନିଆଁ ଜଳୁଛି। ତାହେଲେ ନିଆଁ ହେଉଛି ଆମର ବିଶେଷ୍ୟ ପଦ ଆଉ ଜଳୁଛି ହେଲା ଆମର କ୍ରିୟାପଦ। କିପରି ଜଳୁଛି ନା ହୁତୁ ହୁତୁ ହେଇ ଜଳୁଛି। ତାହେଲେ ସେ କ୍ରିୟାକୁ ବିଶେଷିତ କରୁଛି। ତାହେଲେ ହୁତୁ ହୁତୁ ପଦଟି ହେଉଛି ଆମର କ୍ରିୟା ବିଶେଷଣ ପଦ। ସେହିପରି ଅପସନ୍ ନମ୍ବର ସି ହେବ କ୍ରିୟା ବିଶେଷଣ ପଦ। ଯେପରି ଆମର ନିଆଁ ଧୀରେ ଜଳୁଛି। ତା ନିଆଁ କିପରି ଜଳୁଛି ନା ଧୀରେ ଜଳୁଛି। ତା ଧୀରେଟା ହେବ କ'ଣ? ଆମର କ୍ରିୟାକୁ ବିଶେଷିତ କରୁଛି। ତା ଧୀରେ ଶବ୍ଦଟି ହେବ କ୍ରିୟା ବିଶେଷଣ ପଦ। ଜଳୁଛି ହେଲା କ'ଣ? ଆମର ଗୋଟେ କାର୍ଯ୍ୟକୁ ବୁଝାଉଛି। କିପରି ଜଳୁଛି ନା ହୁତୁ ହୁତୁ ହେଇ ଜଳୁଛି। ତାହେଲେ ଏହାର ଉତ୍ତର ହେବ ଅପସନ୍ ନମ୍ବର ସି, ବିଶେଷଣ ପଦ। ସର୍ବନାମ ପଦ ହେଲା ଯେଉଁ ପଦ ବିଶେଷ୍ୟ ନାମ ବଦଳରେ ବସିଥାଏ। ଯେପରି ରାମ ପ୍ରତିଦିନ ବିଦ୍ୟାଳୟକୁ ଯାଏ ଏବଂ ସେ ଭଲ ପାଠ ପଢ଼େ। ଯେଉଁ ସେ, ଯେଉଁ ରାମ ବଦଳରେ ଯେଉଁ ସେ ଯେଉଁ ଲାଗିଲା, ସେ ହେଉଛି ଆମର ସର୍ବନାମ ପଦ। ସର୍ବନାମ ପଦ ମଧ୍ୟ ବହୁତ ପ୍ରକାର ଅଛି। ଯେପରି ଆମର ବ୍ୟକ୍ତିବାଚକ ସେ, ତୁମେ, ତୁମେମାନେ, ସେ, ସେମାନେ। ଆଉ କ୍ରିୟାପଦ ହେଉଛି ଆମର କୌଣସି ଏକ କାର୍ଯ୍ୟକୁ ବୁଝାଇଲେ। ଆଉ ବିଶେଷଣ ପଦ ହେଉଛି ବିଶେଷ୍ୟ ପଦକୁ ଯିଏ ବିଶେଷିତ କରେ। ରାମ ଭଲ, ଭଲଟା ହେଲା କ'ଣ? ଆମର ବିଶେଷଣ ପଦ। ଆଉ ବିଶେଷ୍ୟ ହେଲା କ'ଣ? ଯେଉଁ ପଦ ନାମ, ଜାତି, ବସ୍ତୁକୁ ବୁଝେଇଥାଏ। ଯେପରି ସୁନା, ପାଣି, ମାଟି, ରାମ, ହରି, ମହାନଦୀ, ଏଇସବୁ ହେଲା କ'ଣ? ବିଶେଷ୍ୟ ପଦକୁ ବୁଝେଇଥାଏ। ସୋ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ଦେଇଛି, ଆପଣ କାହାକୁ ଡରୁଛନ୍ତି? କାହାକୁ ପଦଟି କେଉଁ ପଦ ଅଟେ? ଅପସନ୍ ନମ୍ବର ଏ ଦେଇଛି ଅବ୍ୟୟ, ବି ଦେଇଛି ସର୍ବନାମ, ସି ଦେଇଛି ବିଶେଷ୍ୟ, ଡି ଦେଇଛି କ୍ରିୟା। କାହାକୁ ପଦଟି କେଉଁ ପଦ ଅଟେ? କାହାକୁ ହେଲା ଆମର ଅପସନ୍ ନମ୍ବର ବି, ସର୍ବନାମ ପଦ ହେବ। ଯେପରି ଏକ ଉଦାହରଣ, ରମେଶ ତାଙ୍କ ବାପାଙ୍କୁ ଡରନ୍ତି। ତା ରମେଶ କାହାକୁ ଡରନ୍ତି ନା ତାଙ୍କ ବାପାଙ୍କୁ ଡରନ୍ତି। ଯେଉଁ ବାପାଙ୍କ ବଦଳରେ କାହାକୁ ବସିଲା, ସେଥିପାଇଁ କାହାକୁ ହେଲା କ'ଣ? ଆମର ସର୍ବନାମ ପଦ। ଅପସନ୍ ହେଇଥିଲା ଅବ୍ୟୟ ପଦ କାହାକୁ କହିବା? ଅବ୍ୟୟ ତ ବହୁତ ପ୍ରକାର ଅଛି। ଯେପରି ସଂଯୋଜକ, ବିଯୋଜକ, ସଂଯୋଗ। ସଂଯୋଜକ ଅବ୍ୟୟ ହେଲା କ'ଣ? ଓ, ଏବଂ, ଆହୁରି। ବିଯୋଜକ ହେଲା କିନ୍ତୁ, ମାତ୍ର, ତଥାପି। ପଦ ତ ଆମେ ଜାଣିଲେ, ବିଶେଷ୍ୟ ପଦ କୌଣସି ନାମ, ଜାତି, ବସ୍ତୁକୁ ବୁଝେଇଥାଏ। କ୍ରିୟାପଦ କୌଣସି ଏକ କାର୍ଯ୍ୟକୁ ବୁଝେଇଥାଏ। ସୋ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଦେଇଛି 3 ନମ୍ବର ପ୍ରଶ୍ନ ଦେଇଛି, ଯେ ସତ କହେ ସେ ନିର୍ଭୀକ ଅଟେ। ଏ କେଉଁ ପ୍ରକାର ବାକ୍ୟ? ପ୍ରଥମେ ଆମେ ଜାଣିବା ବାକ୍ୟ କେତେ ପ୍ରକାର। ବାକ୍ୟ ହେଲା ଚାରି ପ୍ରକାର। ଯେପରି ସରଳ, ଯୌଗିକ, ଜଟିଳ, ମିଶ୍ର। ସରଳ ବାକ୍ୟ ଆମେ କାହାକୁ କହିବା? ଯେଉଁ ବାକ୍ୟରେ ଗୋଟେ ମାତ୍ର ସମାପିକା କ୍ରିୟା ଥିବ। ଯେପରି ରାମ ପ୍ରତିଦିନ ବିଦ୍ୟାଳୟକୁ ଯାଏ, ରମେଶ ଭାତ ଖାଉଅଛି। ଇଏ ହେଲା କ'ଣ? ଆମର ଗୋଟିଏ ମାତ୍ର ସରଳ ବାକ୍ୟ ରହିଛି, ଖାଉଅଛି। ସେହିପରି ଯୌଗିକ ବାକ୍ୟ ହେଲା କ'ଣ? ଦୁଇଟି ସରଳ ବାକ୍ୟକୁ ସଂଯୋଗ କଲେ। ରାମ ପ୍ରତିଦିନ ବିଦ୍ୟାଳୟକୁ ଯାଏ ଏବଂ ସେ ଭଲ ପାଠ ପଢ଼େ। ଓ, ଏବଂ, କିନ୍ତୁ, ଏସବୁ ଯୌଗିକ ବାକ୍ୟ ମଧ୍ୟ କହିଥାନ୍ତି। ଜଟିଳ ବାକ୍ୟ ହେଲା କ'ଣ? କୌଣସି ଏକ କଣ୍ଡିସନ୍, ସର୍ତ୍ତ ବା ଅପେକ୍ଷା କରିଥିଲେ। ଆମେ ଯେପରି ଯେ ସତ କହେ ସେ ନିର୍ଭୀକ ଅଟେ। ଇଏ କ'ଣ? ଯେ ସତ କହେ ସେ କ'ଣ? ସେ ନିର୍ଭୀକ ଅଟେ। ତାହେଲେ ଏହାର ଉତ୍ତର ଅପସନ୍ ନମ୍ବର ସି ହେବ, ଜଟିଳ ବାକ୍ୟ। ଯଦି ତୁମେ କଠିନ ପରିଶ୍ରମ କର, ତାହେଲେ ପରୀକ୍ଷାରେ କୃତକାର୍ଯ୍ୟ ହେବ। ଗୋଟେ ପଦ ଅନ୍ୟ ପଦକୁ ଅପେକ୍ଷା କଲା, ସେ ବାକ୍ୟ କ'ଣ କହିବା? ଜଟିଳ ବାକ୍ୟ। ମିଶ୍ର ବାକ୍ୟ ହେଲା କ'ଣ? ସରଳ, ଯୌଗିକ, ଜଟିଳ ମିଶ୍ର ପରେ ତା ମିଶ୍ର ବାକ୍ୟ ମଧ୍ୟ କହିବା। ସୋ I Hope ଆପଣମାନେ ବୁଝିପାରୁଥିବେ। ସୋ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ଦେଇଛି, ଖେଳୁଆଳ କେଉଁ ଧାତୁ ଆଉ ପ୍ରତ୍ୟୟ ମିଶିଛି? ଅପସନ୍ ଏ ଦେଇଛି ଖେଳ ଯୁକ୍ତ ଉଆଳ, ବି ଦେଇଛି ଖେଳ ଯୁକ୍ତ ଉଆଳ, ସି ଦେଇଛି ଖେଳୁ ଯୁକ୍ତ ଆଳ, ଡି ଦେଇଛି ଖେଳ ଯୁକ୍ତ ଆଳ। ଖେଳୁଆଳ ହେଲା କ'ଣ? ପ୍ରଥମେ ଜାଣେ ଖେଳୁଆଳ, ଲାଷ୍ଟ ଉଆଳ ଆସିଛି, ଉଆଳ ହେବ। ଏଟା ତ ହେବନି, ଏଟା ହେବନି। ଉତ୍ତର ହେବ ଅପସନ୍ ନମ୍ବର ବି, ଖେଳ ଯୁକ୍ତ ଉଆଳ। ଲାଷ୍ଟ ଉଚ୍ଚାରଣ କ'ଣ? ଉଆଳ ଆସୁଛି ଆଉ ଖେଳ ମଧ୍ୟ ଲାଗିବ। ଧାତୁର ସବୁବେଳେ ହଳନ୍ତାର ଲାଗିଥାଏ ଏବଂ ଧାତୁ ସହିତ ପ୍ରତ୍ୟୟ ମିଶିଲେ, ଖେଳ ଯୁକ୍ତ ଉଆଳ ମିଶିଲେ ଆମର ଖେଳୁଆଳ ହେବ। 5 ନମ୍ବର ପ୍ରଶ୍ନ ଦେଇଛି, ଚିତା କାଟିବା ରୂଢ଼ି କେଉଁ ଅର୍ଥ ପ୍ରକାଶ କରେ? ଚିତା କାଟିବା ମାନେ କ'ଣ? ଏହାର ଉତ୍ତର ହେବ ଅପସନ୍ ନମ୍ବର ଏ, ଠକିବା। ମାନେ ଚିତା କାଟିବା, ଯେପରି ଆମେ ସିଏ ମୋ ଚିତା କାଟିକି ପଳେଇଲା, ମାନେ ଜଣେ ଅନ୍ୟକୁ ଠକିବା, ଚିତା କାଟିବା। ସିଏ ଦେଇଛି ସେମିତି କୁହୁଡ଼ି ପରିବା ହେଲା କ'ଣ? ଆମର ବୃଥା ପରିଶ୍ରମ। ଅସୁବିଧାରେ ପକାଇବା ମାନେ କ'ଣ? ଖାଲରେ ପକାଇବା। ଦୋଷ ଦେବା କ'ଣ? ଅନ୍ୟକୁ ଆମେ ଦୋଷ ଲଦି ଦେବା। 6 ନମ୍ବର ପ୍ରଶ୍ନ ଦେଇଛି, କାହାର ବାରମ୍ବାର ଉଚ୍ଚାରଣ ହେଲେ ଅନୁପ୍ରାସ ଅଳଙ୍କାର ହୋଇଥାଏ? ଆମର ଏ ଦେଇଛି ସ୍ୱରବର୍ଣ୍ଣ ନା ବ୍ୟଞ୍ଜନ ବର୍ଣ୍ଣ ନା ଧ୍ୱନି ନା ସମସ୍ତ। ଅଳଙ୍କାର ବହୁତ ପ୍ରକାର, ଅନୁପ୍ରାସ, ଯମକ, ରୂପକ, ଉତ୍ପ୍ରେକ୍ଷା, ଉପମା। ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରଣ ହେଲେ ଅନୁପ୍ରାସ ଅଳଙ୍କାର ହୋଇଥାଏ। ଏହାର ଅପସନ୍ ନମ୍ବର ବି ହେବ। ବ୍ୟଞ୍ଜନ ବର୍ଣ୍ଣ। 7 ନମ୍ବର ପ୍ରଶ୍ନ ଦେଇଛି, ବିପୁଳ ଧନ ମନୁଷ୍ୟକୁ ଶାନ୍ତି ଦେଇପାରେ ନାହିଁ, ଇଏ କେଉଁ ପ୍ରକାର ପଦ? ଅପସନ୍ ଏ ଦେଇଛି ସର୍ବନାମ, ଅପସନ୍ ବି ଦେଇଛି ଅବ୍ୟୟ, ସି ଦେଇଛି ବିଶେଷଣ, ଡି ଦେଇଛି କ୍ରିୟା। ବିପୁଳ ଧନ, ପ୍ରଥମେ ଧନଟା କ'ଣ? ଧନ ହେଲା କ'ଣ ଆମର ବିଶେଷ୍ୟ ପଦ। ବିଶେଷ୍ୟ ପଦକୁ ଯିଏ ବିଶେଷିତ କରେ, ବିପୁଳ ଧନ, ଅଳ୍ପ ଧନ, ଅଧିକ ଧନ, ସେଇଭଳି ବିପୁଳଟା ହେଲା କ'ଣ ଆମର ବିଶେଷଣ ପଦ ହେବ, ଯିଏ ବିଶେଷ୍ୟ ପଦକୁ ବିଶେଷିତ କରୁଛି। ଅପସନ୍ ନମ୍ବର ସି ହେବ ବିଶେଷଣ ପଦ। ସର୍ବନାମ ତ ଆମେ ଜାଣିଛେ, ଯେଉଁ ପଦ ବିଶେଷ୍ୟ ନାମ ବଦଳରେ ବସିଥାଏ। ଅବ୍ୟୟ ତ ଜାଣିଛେ, ସଂଯୋଜକ, ବିଯୋଜକ, ବିଶ୍ୱାର୍ଥକ, ବାରମ୍ବାର, କିନ୍ତୁ, ମାତ୍ର, ତଥାପି। କ୍ରିୟା ତ ଗୋଟେ କାର୍ଯ୍ୟକୁ ବୁଝେଇଥାଏ। 8 ନମ୍ବର ପ୍ରଶ୍ନ ଦେଇଛି, ଷଷ୍ଠର ସନ୍ଧି ବିଚ୍ଛେଦ କ'ଣ ହେବ? କ'ଣ ହେବ ନା ଅପସନ୍ ଦେଇ ଷ ଯୁକ୍ତ ଠ, ନା ସ ଯୁକ୍ତ ଟ, ନା ସ ଯୁକ୍ତ ତ, ନା ସ ଯୁକ୍ତ ଥ। ପ୍ରଥମେ ଦୁଇଟା କଥା ମନେ ରଖିବା। ଷଷ୍ଠକୁ ଆମେ ପ୍ରଥମେ ଷଷ୍ଠ, ଯଦି ଷଷ୍ଠ ଟ ଫଳା ଦେଇଥିବ, ଆମର ହେବ ସ ଯୁକ୍ତ ତ ହେବ, ସ ଯୁକ୍ତ ତ ହେବ। ଆଉ ଷଷ୍ଠ ଦେଇଥିନେ ଆମର ଅପସନ୍ ନମ୍ବର ଡି ହେବ, ସ ଯୁକ୍ତ ଥ ହେବ। ଠ ଫଳା ଥିନେ ଆମର ଥ ହେବ, ଆଉ ଟ ଫଳା ଥିନେ ତ ହେବ। I Hope ଆପଣମାନେ ବୁଝିପାରୁଥିବେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। 9 ନମ୍ବର ପ୍ରଶ୍ନ ଦେଇଛି, ମହେଶ ଏଠିକି ଆସ। ଯେଉଁ ମହେଶ ପଦଟି କେଉଁ ପଦ ଅଟେ? ଅପସନ୍ ଏ ଦେଇଛି ପ୍ରଥମା, ବି ଦେଇଛି ଦ୍ୱିତୀୟା, ସି ଦେଇଛି ତୃତୀୟା, ଡି ଦେଇଛି ଚତୁର୍ଥୀ। ପ୍ରଥମେ ଜାଣେ ଚତୁର୍ଥୀ ହେଲା କ'ଣ? ଆମ ଦାନା ଅର୍ଥେ ଚତୁର୍ଥୀ ବିଭକ୍ତି ହୋଇଥାଏ, ବା କେଉଁ କେଉଁ ମାନଙ୍କୁ। ପ୍ରଧାନ ଶିକ୍ଷକ ଛାତ୍ରଙ୍କୁ ପୁରସ୍କାର ଦେଲେ, ଇଏ ପୁରା ଦାନ ଅର୍ଥରେ। ତୃତୀୟା ହେଲା କ'ଣ ଆମର କରଣବାଚକ, ରେ, ଦ୍ୱାରା, ଦେଇ। ଉଦାହରଣ, ରାମ କଲମରେ ଗପ ଲେଖୁଅଛି। କାହା ଦ୍ୱାରା ଲେଖୁଅଛି ନା କଲମରେ, ତୃତୀୟା କରଣ ଅର୍ଥରେ। ଦ୍ୱିତୀୟା ହେଲା କ'ଣ? କେଉଁ କେଉଁ ମାନଙ୍କୁ, ଅନୁସାରେ, ଧିକ୍ ଶବ୍ଦରେ, ମୂଲ୍ୟ ଅର୍ଥରେ, ଏସବୁ ଦ୍ୱିତୀୟା ମଧ୍ୟ ହୋଇଥାଏ। ବା କର୍ମରେ, ଯେମିତି ରକ୍ତ କଇଁ, କଇଁଟା କେଉଁଠି? ରକ୍ତ କଇଁ, ରକ୍ତ ଅଟେ କଇଁ, ହେଲା ଦ୍ୱିତୀୟା ହୋଇଥାଏ। କର୍ମଧାରୟ ଦ୍ୱିତୀୟା ବିଭକ୍ତି ହୋଇଥାଏ। ମହେଶ, ମହେଶ ଜଣଙ୍କ ନାମ, ଇଏ ହେବ ଅପସନ୍ ନମ୍ବର ଏ ପ୍ରଥମା ବିଭକ୍ତି। 10 ନମ୍ବର ପ୍ରଶ୍ନ ଦେଇଛି, କେଉଁଟି ଗୋପୀନାଥ ମହାନ୍ତିଙ୍କ ରଚନା? ଲେଖା ଓ ଲେଖକରୁ ଆସିଛି। ଗୋପୀନାଥ ମହାନ୍ତିଙ୍କ ରଚନା କେଉଁଟି? ଅପସନ୍ ଏ ଦେଇଛି ପୂଜା ଫୁଲ, ବି ଦେଇଛି ଅମୃତର ସନ୍ତାନ, ସି ଦେଇଛି ମହାଭାରତ, ଡି ଦେଇଛି ଚନ୍ଦ୍ରଭାଗା। ପ୍ରଥମେ ଆମେ ଜାଣିବା ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ତ ଆମର କବିବର ରାଧାନାଥ ରାୟ। ଚନ୍ଦ୍ରଭାଗା, ଚିଲିକା, ନନ୍ଦିକିଶୋର, ବିବେକୀ, ଇଏ ହେଲା ସବୁ ଆମର ରାଧାନାଥ ରାୟଙ୍କର। ମହାଭାରତ ତ ସମସ୍ତେ ଜାଣିଛ, ଶାରଳା ଦାସ ମହାଭାରତ, ବିଲଙ୍କା ରାମାୟଣ, ବ୍ୟାସକବି ଫକୀରମୋହନ ସେନାପତିଙ୍କର। ଯେପରି ପୂଜା ଫୁଲ, ଧୂଳିଆ ବାବା, ଡାକମୁନିଷି, ସଭ୍ୟ ଜମିଦାର। ତା ସହିତ ଆମର ଚାରୋଟି ଉପନ୍ୟାସ ମଧ୍ୟ ଅଛି, ମାମୁଁ ଲଛମା, ପ୍ରାୟଶ୍ଚିତ, ଛଅ ମାଣ ଆଠ ଗୁଣ୍ଠ। ଗୋପୀନାଥ ମହାନ୍ତିଙ୍କ ରଚନା ହେଉଛି ଅମୃତର ସନ୍ତାନ। ଅମୃତର ସନ୍ତାନ, ଦାଦି ବୁଢ଼ା, ପରଜା, ମନଗହୀର ଚାଷ, କଳା ଛାୟା, ଏ ସବୁ ହେଉଛି ଆମ ଗୋପୀନାଥ ମହାନ୍ତିଙ୍କ ରଚନା। I Hope ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ରାଧେ ରାଧେ।